ସମସ୍ତଙ୍କୁ ଦଶମ ଅଧ୍ୟାୟର କୈଶୋର ପ୍ରସଙ୍ଗକୁ ମୁଁ ସ୍ୱାଗତ କରୁଅଛି। ଏହି ଅଧ୍ୟାୟରେ କୈଶୋର ଅବସ୍ଥା ଏବଂ ଏଥିରେ ହେଉଥିବା ପରିବର୍ତ୍ତନ ବିଷୟରେ କିଛି ଜାଣିବା। ଜନ୍ମ ପରେ ମଣିଷ ଶରୀରରେ 3ଟି ପର୍ଯ୍ୟାୟରେ ଅଭିବୃଦ୍ଧି ହୋଇଥାଏ। ତ ପ୍ରଥମେ ହେଲା ଶୈଶବକାଳୀନ, ଯେଉଁଟାକି ଆମର ଇନଫାନ୍ସି ପିରିୟଡ଼ ବୋଲି କହୁଛେ। ତ ଯେଉଁଟା ତୁମମାନେ ଭିଡ଼ିଓରେ ଦେଖୁଛ 0ରୁ 2 ବର୍ଷ ପର୍ଯ୍ୟନ୍ତ ଶୈଶବକାଳୀନ, ଗ୍ରୋଥ୍ ବିଟୱିନ୍ ଦ ବାର୍ଥ ଟିଲ୍ 2 years। ବୁଝିଗଲା ପିଲାମାନେ। ତ ତାପରେ ଦେଖନ୍ତୁ ଚାଇଲ୍ଡହୁଡ଼, ଯେଉଁଟାକି ମଧ୍ୟକାଳୀନ 2ରୁ 10 ବର୍ଷ ପର୍ଯ୍ୟନ୍ତ। ତାପରେ ଦେଖ କୈଶୋର, ଯେଉଁଟାକି ଆଡୋଲେସେଣ୍ଟ 10ରୁ 19 ବର୍ଷ ପର୍ଯ୍ୟନ୍ତ। ତାହେଲେ ଆମେ କ'ଣ ଦେଖିଲେ ନା 3ଟି ପର୍ଯ୍ୟାୟ ଦେଖିଲେ। ଏକରେ ହେଲା କ'ଣ ନା ଶୈଶବ, ଯେଉଁଟାକି ଆମେ ଇନଫାନ୍ସି ବୋଲି କହୁଛେ, ଆଉ ଏଇଟା 0ରୁ 2 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ଦ୍ୟାଟ୍ ଇଜ୍ ଦ ଗ୍ରୋଥ୍ ବିଟୱିନ୍ ଦ ବାର୍ଥ ଟିଲ୍ 2 years। ବୁଝିହେଲା। ତାପରେ 2ରେ କେଉଁଟା ଜାଣିଲେ ନା ମଧ୍ୟକାଳୀନ ଦେଖିଲେ। ମଧ୍ୟକାଳୀନ, ଯେଉଁଟାକି ଆମେ ଚାଇଲ୍ଡହୁଡ଼ ବୋଲି କହୁଛେ। ଏଇଟା କେତେ ବର୍ଷରୁ କେତେ ବର୍ଷ ନା 2ରୁ 10 ବର୍ଷ। ଏହି ସମୟରେ ପିଲାମାନଙ୍କର ବୌଦ୍ଧିକ ବିକାଶ ହୋଇଥାଏ। ଖେଳକୁଦରେ, ମଜା ମଜଲିସ୍ କରିବାରେ ସମୟ ବିତେଇଥାନ୍ତି। ଅଫକୋର୍ସ ସେ କମ୍ପ୍ଲିଟ୍ ଦେୟାର ରୁଟିନ୍ ୱାର୍କ ଅଲସୋ। ବୁଝିହେଲା। 3ରେ କ'ଣ ନା କୈଶୋର, ଯେଉଁଟାକି ଆମେ ଇଂଲିଶରେ ଆଡୋଲେସେନ୍ସ ବୋଲି କହୁଛେ। ଆମେ ଏହି ବିଷୟରେ ଟିକେ ଅଧିକା ପଢ଼ିବା। ଏହା ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତାହେଲେ 10ରୁ 11 ବର୍ଷରୁ ଆରମ୍ଭ ହୋଇ କେତେ ବର୍ଷ ଯାଏଁ ନା 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏହା ଜୀବନର ଏକ ସନ୍ଧିକ୍ଷଣ। କ'ଣ? ଜୀବନର ଏକ ସନ୍ଧିକ୍ଷଣ। କାହିଁକି ଏହା ଏକ ଜୀବନର ଏକ ସନ୍ଧିକ୍ଷଣ କହିଲ? କାହିଁକି ନା ଏହି ଅବସ୍ଥାରେ ମଣିଷଟି ଶିଶୁ ବି ନୁହେଁ କିମ୍ବା ପୂର୍ଣ୍ଣ ବୟସ୍କ ବି ନୁହେଁ। ଯେହେତୁ ଆମର ମାନସିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ ଏବଂ ବହୁତ ଜିନିଷର ଆମର ଚିନ୍ତନ ଶୈଳୀ ଡିଫରେଣ୍ଟ ହୋଇଯାଏ। କଥାବାର୍ତ୍ତା ଶୈଳୀ ବି ଡିଫରେଣ୍ଟ ହେଇଯାଏ, ଆଉ ଆଚରଣରେ ବି ମଧ୍ୟ ଡିଫରେଣ୍ଟ ହୋଇଯାଏ। ସେଥିପାଇଁ ଆମକୁ ଛୁଆ ବୋଲି କେହି ନେଗଲେକ୍ଟ କରିଦେଇ ପାରନ୍ତିନି କିମ୍ବା ବୟସ୍କ ଭାବିକି ଆମରି କଥାକୁ ସିରିୟସଲି ନେଇପାରନ୍ତି ନାହିଁ। ସେଥିପାଇଁ ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରନ୍ତି। ତୁମମାନଙ୍କ ମଧ୍ୟରେ କେତେବେଳେ ଏହି ଭାବନା ମନରେ ଆସୁଥିବ, ନୁହେଁ କି? କିନ୍ତୁ ଏହା କେବଳ ତୁମ ଶରୀର ଭିତରର ହରମୋନାଲ ଚେଞ୍ଜ ହେଲା। ତ ଯେହେତୁ ଆମେ ଗୋଟେ ବିଜ୍ଞାନ ଷ୍ଟୁଡେଣ୍ଟ ଅଛେ, ତ ଆମେ କାହିଁକି ଏଇଟା ଏମିତି ହେଉଛି ଏଇଟା ସବୁ ଜାଣିବା ଦରକାର। ଓନ୍ଲି ଡ୍ୟୁ ଟୁ ହରମୋନାଲ ଚେଞ୍ଜ ଯୋଗୁଁ ହିଁ ଏଗୁଡ଼ାକ ସବୁ ପରିବର୍ତ୍ତନ ହେଉଛି। ସୋ ଡୋଣ୍ଟ ୱରି ଆବାଉଟ୍ ଇଟ୍। ଇଟ୍ ୱିଲ୍ ପାସ୍ ଅନ୍ ଆଜ୍ ୟୁ ପାସ୍ ୟୋର ଚାଇଲ୍ଡହୁଡ୍। You will also pass your adolescent period। ଏହି କୈଶୋର ଅବସ୍ଥା ସମସ୍ତଙ୍କ ଲାଇଫରେ ଆସେ, ସେଥିପାଇଁ ଏତେ ଓରିଡ୍ ହେବା ଦରକାର ନାହିଁ। ତ ଆଡୋଲେସେନ୍ସ ବା କୈଶୋର ପ୍ରକୃତରେ କ'ଣ, ତାର କେମିତି କାହାକୁ ବୁଝେଇବ ନା ଜୀବନର ଯେଉଁ ସମୟରେ ଶରୀର ଭିତରେ କିଛି ପରିବର୍ତ୍ତନ ଘଟି ପ୍ରଜନନ କରିବାର କ୍ଷମତା ଆସିଥାଏ। ଏଇ ଯେଉଁ ପ୍ରଜନନ କରିବାର କ୍ଷମତାଟା, ଏଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଆମେ ତାହାକୁ କହିବା କ'ଣ ଆଡୋଲେସେନ୍ସ ବା କୈଶୋର ଅବସ୍ଥା। when the body undergo changes leading to reproductive maturity। ରିପ୍ରଡକ୍ଟିଭ୍ ମ୍ୟାଚୁରିଟି ହେଲା ମେନ୍ ଜିନିଷ, ଯେଉଁଟାକି ଆମେ ଆଡୋଲେସେନ୍ସ ବୋଲି ଜାଣିବା ଯେ ଏଇଟା ହେଲା ଆଡୋଲେସେନ୍ସ ଅବସ୍ଥା। ତ ଆକ୍ଚୁଆଲି ରିପ୍ରଡକ୍ଟିଭ୍ ମ୍ୟାଚୁରିଟି କେଉଁଟା ନା ଯେତେବେଳେ ଝିଅମାନଙ୍କର ଓଭିୟମ୍ଟା ମ୍ୟାଚିଓର ହେଇଥିବ ଆଉ ପୁଅମାନଙ୍କର ସ୍ପର୍ମ ମ୍ୟାଚିଓର ହେଇଥାଏ। ସେଇଟା ହେଲା ମାନେ ଦେ ଆର୍ କ୍ୟାପେବଲ୍ ଟୁ ରିପ୍ରଡ୍ୟୁସ୍, ପ୍ରଜନନ କରିବାର କ୍ଷମତାଟା ଆସିଯାଏ। ସେଇଟା ହେଲା ରିପ୍ରଡକ୍ଟିଭ୍ ମ୍ୟାଚୁରିଟି। ତ ସେଇ ଅବସ୍ଥାକୁ ଆମେ କୈଶୋର ବୋଲି କହିବା। ତ ଆଜି ଏତିକି। ଆଉ ତାପରେ ଆମେ ୟାର ଡିଟେଲ୍ ପଢ଼ିବା, ୟାର ଚେଞ୍ଜେସ୍ କ'ଣ ସବୁ ଅଛି ୟାର ନେକ୍ସଟ ଭିଡ଼ିଓରେ ପଢ଼ିବା।